କେବଳ ମୁଁ ସେ ଚାରିକାନ୍ଥ ଭିତରେ ଅଛି ସିନା ମୋତେ କ'ଣ ସୁବିଧା ଦିଆଯାଇନଥିଲା କି ଖାଇବାକୁ ବି ମୋତେ ଦେଉନଥିଲେ କପଡ଼ା ଖଣ୍ଡେ। ମୁଁ ମୋ ସ୍ୱାମୀଙ୍କ ସହ 2012 ଡିସେମ୍ବର 10ରେ ବୈଦିକ ରୀତିରେ ବିବାହ ଘର କରିଥିଲି, କିନ୍ତୁ ମୋର ଅଜାଣତରେ ମୋତେ ତ ଯୌତୁକ ପାଇଁ ବିଭିନ୍ନ ପ୍ରକାର ଟର୍ଚର୍ ସବୁ କଲେ, ସେଇଟା ଅଲଗା କଥା। ମୋ ଅଜାଣତରେ ମୋ ସ୍ୱାମୀ ମୋର ଛୋଟିଏ ଛୁଆ ଥିଲା, 5 ମାସ ଭିତରେ ହେଇଥିଲା, ମାଆ ଘରକୁ ଛାଡ଼ିଲେ, ଇଆଡ଼େ ଡାଇଭୋର୍ସ କେସ୍ ଫାଇଲ୍ କରିଦେଲେ। ଡାଇଭୋର୍ସ କେସ୍ ଫାଇଲ୍ କରିକି ଅଳ୍ପ ମାସ ହେଇଥିଲା, ଏ ଘରଟି ସାର୍ ମୋ ସ୍ୱାମୀ ଶ୍ୱଶୁରଙ୍କୁ ଉତ୍ତରାଧିକାର ରୂପେ ମିଳିଥିଲା, କିନ୍ତୁ ତାଙ୍କେ ୟା ଡାଇଭୋର୍ସ କେସ୍ ଫାଇଲ୍ କଲେ ଇଆଡ଼େ ମୋ ଛୁଆର ଏଠୁ ଅଧିକାର କ୍ଷୁର୍ଣ୍ଣ କରିବା ପାଇଁ ତାଙ୍କେ ଘରଟିକୁ ହକତ୍ୟା କରୁଛନ୍ତି। ତା ସହିତ ମୋର ମୋତେ ଖାଇବା ପିଇବା କୌଣସି ଭରଣ ପୋଷଣ ପାଇଁ ଦେଲେ ନାହିଁ। ମୁଁ କୋର୍ଟରେ ମେଣ୍ଟେନାନ୍ସ ପାଇଁ ପକେଇଲି, ବ୍ରହ୍ମପୁର ଫ୍ୟାମିଲି କୋର୍ଟ ଯେତେବେଳେ ୱାରେଣ୍ଟି କଲେ, ତାଙ୍କେ ଗଲେନି 2-3 ବର୍ଷ ଯାଏଁ, ଯେତେବେଳେ କୋର୍ଟକୁ ଗଲେନି ବ୍ରହ୍ମପୁର ଫ୍ୟାମିଲି କୋର୍ଟ ତାଙ୍କୁ ୱାରେଣ୍ଟି ଶୁଣେଇଲେ। ୱାରେଣ୍ଟି କଲା ପରେ ସେ ଦଣ୍ଡରୁ ମୁକ୍ତି ପାଇବା ପାଇଁ ବାହାନା କରିକି ହାଇକୋର୍ଟକୁ ମୁଁ ଜାଣିନି ମୋର ଅଜାଣତରେ ଯାଇକି ସେଇଠି ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଲେ। ମୁଁ ତାକୁ ଖାଇବା ଦେଉଛି, ତାକୁ ଘରେ ରଖିଛି, ଇଲେକ୍ଟ୍ରିସିଟି ପାଣି ସବୁ ଦେଉଛି, ଏସବୁ ମିଛ କଥା ସାର୍। କେବଳ ମୁଁ ସେ ଚାରିକାନ୍ଥ ଭିତରେ ଅଛି ସିନା ମୋତେ କ'ଣ ସୁବିଧା ଦିଆଯାଇନଥିଲା କି ଖାଇବାକୁ ବି ମୋତେ ଦେଉନଥିଲେ କପଡ଼ା ଖଣ୍ଡେ, କୌଣସି ମୋ ସହିତ କୌଣସି କଣ୍ଟାକ୍ଟ ରଖିନଥିଲେ। କିନ୍ତୁ ହାଇକୋର୍ଟ ଯାଇ ମିଛରେ ଗଲେ ଯେ ମୋ ନାଁରେ ମିଛରେ ଫ୍ୟାମିଲି କୋର୍ଟରେ ପିଟିସନ୍ ଫାଇଲ୍ କରୁଛି, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କଲାଠୁ ହାଇକୋର୍ଟ ଟେମ୍ପରେରୀ 5,000 କଲେ। କିନ୍ତୁ ସାର୍ ମୁଁ ଜଣେ ଏକୁଟିଆ ମହିଳାଟିଏ, ମୋର ଛୁଆ ଡିଜାବିଲ୍ଡ ଅଛି ସାର୍, ମୁଁ କୁଆଡ଼େ ଧାଇଁପାରିବିନି ସାର୍, ହାଇକୋର୍ଟ ଧାଇଁପାରିବିନି, ଇଆଡ଼େ 5,000 ଦେଉଛନ୍ତି, ମୋର ପେଟ ମୋ ଛୁଆର ପେଟକୁ ନିଅଣ୍ଟ ହେଉଛି ଖାଇବା ପାଇଁ।